ପରେ ଖରା ତ୍ରାହି ତ୍ରାହି ଡାକୁଛନ୍ତି ମାନେ କେବଳ ଟେଣ୍ଟ ହିଁ ଭରସା। ଆମେ କହୁଛୁ ଏ ବିପନ୍ନଙ୍କ କଥା, ଯେଉଁମାନଙ୍କୁ ବସ୍ତିରୁ ଉଚ୍ଛେଦ କରାଯାଇଛି। ବସ୍ତି ବାସିନ୍ଦାଙ୍କ ଜୀବନ ଜୀବିକା ଉପରେ ବିଏମ୍ସିର ଲାତ, ପ୍ରଶାସନର ଝିଣ୍ଟିକା ମାରି ବଣି ପୋଷିବା ନୀତିରେ ବଳି ପଡ଼ୁଛନ୍ତି ବସ୍ତି ବାସିନ୍ଦା। ନୂଆ ଏମ୍ଏଲ୍ଏ କଲୋନୀ ନିର୍ମାଣ ଆଳରେ ଗରିବଙ୍କୁ କରାଯାଉଛି ବେଘର। ଗରିବ ଖଟିକିଆଙ୍କ କୁଡ଼ିଆ ଉପରେ ବିକାଶ ନାଁରେ ପୁଣି ଚାଲିଛି ସରକାରଙ୍କ ବୁଲ୍ଡୋଜର। ବଡ଼ବଡ଼ିଆଙ୍କ ଅଏସ୍ ପାଇଁ ବହୁତଳ ପ୍ରସାଦ ନିର୍ମାଣ ହେବାକୁ ଥିବାବେଳେ ଗରିବ ମୁଣ୍ଡ ଉପରୁ ପ୍ରଶାସନ ଛଡ଼ାଇ ନେଉଛି ଆବାସ। ବହୁତଳ ଏମ୍ଏଲ୍ଏ କଲୋନୀ ପାଇଁ ରାଜଧାନୀର ଥିବା ବସ୍ତି ଉଚ୍ଛେଦ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ବହୁତଳ ଅଟ୍ଟାଳିକା ନିର୍ମାଣ କାର୍ଯ୍ୟ ପାଇଁ ଏବେ ବିଏମ୍ସି ବସ୍ତି ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି, ଯେଉଁଥିରେ ଏମ୍ଏଲ୍ଏ ବସ୍ତିର 80 ପରିବାର ପ୍ରଭାବିତ ହୋଇଛନ୍ତି। ତେବେ ପରିବାରମାନଙ୍କୁ ବିଏମ୍ସି ଉଚ୍ଛେଦ କରି ପଣ୍ଡକୁଦ ବସ୍ତିକୁ ସ୍ଥାନାନ୍ତରିତ କରିଥିବା ବେଳେ ଅସହ୍ୟ ଖରା ଗରମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏମାନଙ୍କ ମୁଣ୍ଡ ଉପରେ ନାଁକୁ ମାତ୍ର ଟେଣ୍ଟ ଥିବାବେଳେ ଦୁଇ ଓଳି ଦୁଇ ମୁଠା ଖାଇବା ବି ପ୍ରଶାସନ ପକ୍ଷରୁ ମିଳୁନଥିବାର ଅଭିଯୋଗ ହୋଇଛି। ବହୁତ ଅସୁବିଧା ହେଉଛି, ଆମର ପିଲା ପାଠ ପଢ଼ି ପାରୁନାହାନ୍ତି, ଖାଇପାରୁନାହାନ୍ତି କିଛି ଇଏ। ଏବେ ଆମେ ଯେଉଁ କାମ କରୁଛୁ ସେ କାମ ବି ହୋଇପାରୁନି, ଆଉ ଯାଇକି ଖାଲି ଚାଉଳ କ'ଣ 3 ମାସର ଦେଇ ଦେଉଛନ୍ତି, ଯାଇକି ସେଇଠି ରହୁଛୁ। ରହିଲା ହେତୁ ଆହୁରି କିଛି ସୁବିଧା ଆମକୁ ମିଳୁନି, କେଉଁଠି ଜାଗା ଟିକେ ମିଳୁନି, ନାଇନ୍ ଫାଇନ୍ କିଛି ନାହିଁ, ପାଣି ହେଲେ ଅସୁବିଧା, ସବୁ ଅସୁବିଧା। ଏବେ କି ଘରଦ୍ୱାର ଭାଙ୍ଗିଦେଲେ ଖୋଲାରେ ପଡ଼ିକିରି ଅଛି, ଆଉ କ'ଣ କରିବା, ଗାଁରେ ହେଲେ ଘରଦ୍ୱାର ନାହିଁ କହିକିରି ଆଇଲି। ଏମଲ କହିଲା ତମର ନମ୍ବର ଅଛି ହେଲେ ହବ, ଯେତେବେଳେ ଆସିବ ଘର ଭଙ୍ଗା ହବ। ଉଚିତ ପ୍ରକ୍ରିୟାରେ ମୋଟ 80 ପରିବାର ମଧ୍ୟରୁ 63 ପରିବାର ରାଜୀବ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ସେମାନଙ୍କୁ ଥଇଥାନ ପାଇଁ ବିଏମ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାକି 17 ପରିବାର କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ନଥିବାବେଳେ ଏମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ବର୍ଷ ବର୍ଷ ଧରି ବସ୍ତି ଅଞ୍ଚଳରେ ବସବାସ କରୁଥିବା ବେଳେ ଟେଣ୍ଟ ଏବେ ଏମାନଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ବର୍ତ୍ତମାନ ରାଜଧାନୀରେ ଦୈନିକ ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ ଟେଣ୍ଟ ତଳେ ରହିବା ଏମାନଙ୍କ ପାଇଁ କଷ୍ଟକର ହୋଇଛି। ବିଏମ୍ସି ପକ୍ଷରୁ ଏହି ପରିବାରକୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବାକୁ ଦାବି କରାଯାଇଛି। ସେ ତ କହିଲେ ବିଧାୟକ ବିଧାନସଭା ସରିଲା, ତାଙ୍କର ଇଲେକ୍ସନ୍ ସରିଲା ପରେ ଫୋର୍ସ ନଗେଇଲେ ଚାଲ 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 କହିଲେ, ଆମେ ବାଧ୍ୟ ହେଲୁ। ଏ ଖରାଦିନେ ଜରି ପାଲୁରେ ପଡ଼ିଲୁ, ଆଉ ଏ ଡାଲମା ଭାତ କେଉଁଦିନ ରାଗ ଯେ ସେ ଡାଲମା କେଉଁଦିନ କ'ଣ ଦେଉଛନ୍ତି ଖାଇବାକୁ, କେତେ ପିଲାକୁ ଝାଡ଼ା ବାନ୍ତି କାଲି ପେଟ ମୋଡ଼ିକିରି ହେଲା, ଏମିତି ଯେଉଁ ହଇରାଣରେ ରହିଛୁ, ଆଉ ଆଜି କ'ଣ ଖାଇବା ଗଭର୍ଣ୍ଣମେଣ୍ଟ ଦେଇନି। ନବୀନ ପଟ୍ଟନାୟକ ଅର୍ଡ଼ର କରିଛନ୍ତି ଯେ ଆଙ୍କୁ ଗରିବ ଲୋକକୁ ଥଇଥାନ କରି ପଟା ସହ ଦିଅ ବୋଲି ଏମାନେ ଏମିତି ଆମକୁ କଲେ ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ବାଲା, ହଁ ବିଡ଼ିଓ ମ୍ୟୁନିସିପାଲିଟି ମିଶିକିରି ଏମିତି କଲେ। ହଁ ପକ୍କା ଘର, ଜରିପାଲ ତଳେ ଆଣିକିରି ଆମକୁ 5 ଦିନ ହେଲା ଆମେ ଆସିଲୁଣି। ପିଲା ଛୁଆ ବେଶୀ ଅସୁବିଧା, ତାହେଲେ ପାଣି ନାହିଁ, କାହିଁ ନାହିଁ, ଟ୍ୟୁବ୍ୱେଲ୍ ନାହିଁ, କିଛି ନାହିଁ, ଝାଡ଼ା ପାଣି ବସିବାକୁ ନାହିଁ, କିଛି ନାହିଁ, ଯେତେ ଅସୁବିଧା ଭୋଗ କଲୁ ଆଇକିରି। ମୁଁ ଏବେ ଆଇବାର 4 ଦିନ ହେଲା ଆଇବାର, ଆଉ ଅନ୍ୟ ଲୋକ ଆଇକିରି 4-5-7 ଦିନ ହେଲାଣି। ଯାହାର ପଇସା ପତ୍ର ଅଛି ସେ ଭଡ଼ା ଘର ଚାଲିଛି, ଯାହାର ଧନ ନାହିଁ ସେ କିଛି କରିବ। ବିକାଶ ନାଁରେ ଗରିବଙ୍କ ସହ ଧୋକା। ଗୋଟିଏ ପଟେ ବସ୍ତି ଶୂନ୍ୟ ସ୍ମାର୍ଟ ସିଟିର ପରିକଳ୍ପନା କରାଯାଉଥିବା ବେଳେ ସରକାର ବସ୍ତି ବାସିନ୍ଦାଙ୍କୁ ଲଲିପପ୍ ଧରାଇ ଭଣ୍ଡାଉଥିବା ଚିତ୍ର ସାମ୍ନାକୁ ଆସିଛି। ବିଏମ୍ସି ପ୍ରଶାସନ କେବେ ଏହି ପରିବାରକୁ ଉପଯୁକ୍ତ ସ୍ଥାନରେ ଥଇଥାନ କରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।